ଆମର ମହାପ୍ରଭୁଙ୍କ କୂଳରେ ଜନ୍ମ ବା ମହାପ୍ରଭୁଙ୍କ ସେବା କରିବା ପାଇଁ କୂଳରେ ଜନ୍ମ ହେବା ଗୋଟେ ସୌଭାଗ୍ୟର କଥା। କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲେ ଆଜି ମହାପ୍ରଭୁଙ୍କ କୂଳରେ ଜନ୍ମ ହୋଇଥାନ୍ତି ସେବା କରିବା ପାଇଁ। ଏ ପିଲା ବି ଆମ ଘର କୂଳରେ ଜନ୍ମ ହୋଇଛି, ତେଣୁ ଆମର ମହାପ୍ରଭୁଙ୍କ ମନ୍ଦିରରେ ପୂଜା ସେବା ଅଛି। ତ ଇଏ ବି ଭବିଷ୍ୟତକୁ ମହାପ୍ରଭୁଙ୍କ ସେବା ବି କରିପାରେ, ସେ ଆଶୀର୍ବାଦ ମହାପ୍ରଭୁଙ୍କ ତାପରେ ବି ଆଶୀର୍ବାଦ ଥାଇପାରେ। ତ ଏବେ ତ କିଛି କହିହେବନି, ଯେହେତୁ ପୂଜକ ସମ୍ପ୍ରଦାୟର ଆମ ପରିବାର ପୂଜକ ସମ୍ପ୍ରଦାୟର, ତେଣୁ ସିଏ ବି ମହାପ୍ରଭୁଙ୍କ ସେବା କରିବା ପାଇଁ ସେ ଏବେ ତ ବ୍ରତ ହେଇନି। ତ ରଥଯାତ୍ରା ଯେମିତି ପତ୍ୟ ପାବନକୁ ଉଦ୍ଧାର କରିବା ପାଇଁ ସିଏ ବି ତା'ର ଗୋଟେ ମନ ଡାକିଛି, ଘରର ସମସ୍ତେ ଯେମିତି ଲୁଗାପଟା ପିନ୍ଧିକି ଆସୁଛନ୍ତି ମନ୍ଦିରରେ ଠାକୁରଙ୍କୁ ସେବା କରିବା ପାଇଁ, ସିଏ ବି ଗୋଟେ ଖୁସି ହେଇକି ଆସିଛି ଯେ ସିଏ ବି ଟିକେ ମହାପ୍ରଭୁଙ୍କର କିଛିଟା ସେବା କରିବ, ସେ ଜାଣିବ ନା। ସିଏ ଆପେ ଆପେ ଆଜ୍ଞା କହିଲା କଲା ମୁଁ ବି ମନ୍ଦିର ଯିବି ଆଉ ଧୋତି ପିନ୍ଧିକି ଯିବି। ତେଣୁ ଆମେ ବି ତାକୁ ଦେଖିଲୁ ଛୁଆଟା ତା'ର ମନ କରିଛି, ଯେତେବେଳେ ତାକୁ ବି ଧୋତି ପିନ୍ଧିକି ନେଇକି ଆସିଲୁ। ତେଣୁ ସେ ଶୁଣନ୍ତୁ, ସେଟା କହିବାର ଆମ ପାଖରେ ହେବନି, ଆପଣମାନେ କହିପାରନ୍ତି। ରଥରେ ଆକର୍ଷଣ କେନ୍ଦ୍ର ବିନ୍ଦୁ ହେଲେ ମହାପ୍ରଭୁ ଜଗନ୍ନାଥ, ଆମେ ଆଜ୍ଞା ନିମିତ୍ତ ମାତ୍ର। ଇଏ ପିଲାଟା ବି ଗୋଟେ ସେବା ଆଜ୍ଞା, ତେଣୁ ଆଜ୍ଞା ତେଣୁ ଏଠି ଗ୍ରହଣ କରିବାର କିଛି ନାହିଁ, ଗ୍ରହଣ ତ କରିବା ଉଚିତ। ଆମେ କେମିତି ଆମେ ସେବା ପରିବାର ଜନ୍ମ ହେଇଛୁ, ତେଣୁ ଯଦି ସମସ୍ତେ ଏହାକୁ ଆଦୃତ କରିଛନ୍ତି, ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଆଶୀର୍ବାଦ ରହୁ। ଏ ଆଗାମୀ ଦିନରେ ମହାପ୍ରଭୁଙ୍କ ସେବା କରୁ, ବଡ଼ ହଉ, ଏତିକି ଆମେ କାମନା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ବାପା ଭକ୍ତ ଥିଲେ, ସେବକ ଥିଲେ, ଛୁଆମାନେ ବି ସେଇ ସେବକ ହେଲେ, ଠାକୁରଙ୍କ ଜଗନ୍ନାଥଙ୍କ ଆକର୍ଷଣରେ ସେମାନେ ଆସିପାରିଛନ୍। ଆଉ ମୁଁ ବି ଏଇ କାଲି ଏକାଦଶୀ ରଥକୁ ଉଠିପାରିଲି, ମୁଁ ଗୋଟେ ହାର୍ଟ ପେସେଣ୍ଟ ହେଲେ ବି ଉଠିପାରିଲିନି। ଆଜି ପୁଅ ତଳେ ସ୍କୁଲ ଗଲା, ମୁଁ କି ମୋତେ ଚ ଜଗନ୍ନାଥଟା ଉଠିକିରି ଦର୍ଶନ କରିକି ପୁଷ୍ପାଞ୍ଜଳି ଦେଇକି ମୁଁ ଘରକୁ ଯିବି।